ଓଡ଼ିଶାରେ ଏଥର ବିଜେପି ସରକାର ଦିଲ୍ଲୀରୁ ଫେରି ମେଣ୍ଟ ସରକାର ନେଇ ହେଉଥିବା ଚର୍ଚ୍ଚାକୁ ବାଇଁ ବାଇଁ ଉଡ଼ାଇଦେଲେ ମନମୋହନ ସାମଲ କହିଲେ ସବୁ ଲୋକସଭା ବିଧାନସଭା ସିଟ୍ରେ ଏକା ଲଢ଼ିବ ଦଳ ରାଜ୍ୟରେ ସରକାର ଗଢ଼ିବା ଉପରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଫୋକସ୍ ଆଜି ଜାରି ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଓଡ଼ିଶା ଗସ୍ତର ଶେଷ ଦିନରେ ସମ୍ବଲପୁର ଗସ୍ତରେ ଯିବେ ମହାମହିମ ସନ୍ଥକବି ଭୀମଭୋଇଙ୍କ ପୀଠ ବୁଲିବେ ରାଷ୍ଟ୍ରପତି ସାଥିରେ ରହିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରେ ମହିମା ଭକ୍ତ ଓ ସାଧାରଣ ଜନତାଙ୍କୁ ଦେବେ ଉଦ୍ବୋଧନ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ ବିଜେପି ନେତା ତିରୁପତି କଟାଲାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ନକ୍ସଲ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ନିର୍ମମ ହତ୍ୟା କାମାକ୍ଷାନଗରରେ ବିଜେଡି ସରକାରଙ୍କ ଧୋକାର ଶିକାର ଓପିଟିସିଏଲ୍ ବିସ୍ଥାପିତ 13 ବର୍ଷ ହେଲା 7ଟି ପଞ୍ଚାୟତର ଲୋକଙ୍କୁ ଭୂଆଁ ବୁଲାଇ ଆସୁଛନ୍ତି ରାଜ୍ୟ ସରକାର ମିଛ ପ୍ରତିଶ୍ରୁତି ଦେଇ ଗରିବଙ୍କୁ ଠାରୁ ଠକିଥିଲେ ଜମି ନା ପ୍ରକଳ୍ପ ହେଲା ନା ଲୋକଙ୍କୁ ମିଳିଲା ନିଯୁକ୍ତି ପ୍ରତାରଣା ପାଲଟିଲା ଥଇଥାନ ଓ ଚାକିରି ପ୍ରତିଶ୍ରୁତି ହସ୍ପିଟାଲରେ ରୋଗୀଙ୍କୁ ମିଳୁନି ସେବା ସାରା ରାଜ୍ୟରେ ବିପନ୍ନ ସ୍ୱାସ୍ଥ୍ୟ ସେବା ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚରମ ବ୍ୟବସ୍ଥା 24 ବର୍ଷର ସ୍ଥିର ସରକାରରେ ଟି ଫର୍ ଟିମ୍ ମତରେ ଚାଲିଛି ଲୁଟ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।